ବର୍ତ୍ତମାନ ଓଡ଼ିଶାରେ ଯେଉଁ 104ଟି ସ୍ପେଶାଲ ସ୍କୁଲ ଅଛି, ତାହା ସରକାରଙ୍କ, ଓଡ଼ିଶା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସାମାଜିକ ସଶକ୍ତିକରଣ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା 100% ଗ୍ରାଣ୍ଟ ଇନ୍ ଏଡ୍ ପାଇ ବର୍ତ୍ତମାନ ଦିବ୍ୟାଙ୍ଗ ଶିଶୁମାନଙ୍କର ଶିକ୍ଷା, ତାଲିମ ଏବଂ ଥଇଥାନ ପାଇଁ କାର୍ଯ୍ୟ କରି ଆସୁଛି। ଏହି ବିଦ୍ୟାଳୟରେ ନିୟୋଜିତ ଶିକ୍ଷକ ଓ କର୍ମଚାରୀମାନେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ହୋଇ ଦିବ୍ୟାଙ୍ଗ ଶିଶୁମାନଙ୍କୁ ଉପଯୁକ୍ତ ଏବଂ ନିୟମିତ ଦିନ ରାତି ଶିକ୍ଷା, ତାଲିମ ଏବଂ ଥଇଥାନର ଟ୍ରେନିଂ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆପ୍ରାଣ ପ୍ରଚେଷ୍ଟା କରିଆସୁଛନ୍ତି। ଆମର ମୁଖ୍ୟ ଦାବି ଯେ ବର୍ତ୍ତମାନ ସାମାଜିକ ସଶକ୍ତିକରଣ ବିଭାଗର ଗୋଟେ ପ୍ରୟାସ ଚାଲିଛି ଯେ ଏଇ ଦିବ୍ୟାଙ୍ଗ, ଏଇ ସ୍ପେଶାଲ ସ୍କୁଲର ଟିଚର୍ସ ମାନଙ୍କ, ଟିଚର୍ସ ଏବଂ ଷ୍ଟାଫ୍ ମାନଙ୍କର ଦରମାକୁ ଡିଏସ୍ଏସ୍ ମାନଙ୍କ ମାଧ୍ୟମରେ ଯେଉଁ ଦିଆଯାଉଥିଲା, ତାକୁ ରଦ୍ଦ କରି ମ୍ୟାନେଜମେଣ୍ଟ ଦ୍ୱାରା ଦେବା ପାଇଁ ପ୍ରୟାସ ଚାଲିଛି। ଯଦି ଏହା ହୁଏ ତ ବର୍ତ୍ତମାନ ସମସ୍ତ ଶିକ୍ଷକ ଏବଂ କର୍ମଚାରୀମାନେ ନାନା ବିଭିନ୍ନ ପ୍ରକାର ମାନସିକ, ଆର୍ଥିକ ଏବଂ ଶାରୀରିକ ଯନ୍ତ୍ରଣାରେ ଛଟପଟ ହେବେ। ତେଣୁ ବର୍ତ୍ତମାନ ଆମର ଦାବି, ମୁଖ୍ୟ ଦାବି, ତୁରନ୍ତ ଏଇ ବ୍ଲାକ୍ ପଲିସିକୁ ବର୍ତ୍ତମାନ ତାକୁ ରଦ୍ଦ କରାଯାଉ, ଏଇ ବିଦ୍ୟାଳୟ ପାଇଁ ଆମେଣ୍ଡମେଣ୍ଟ ରୁଲ୍ସ ତିଆରି କରାଯାଉ, ରିକ୍ରୁଟମେଣ୍ଟ ଆଉ ଲିଭ୍ ରୁଲ୍ସ ଏବଂ ରିଟାୟାରମେଣ୍ଟ ରୁଲ୍ସ ତିଆରି କରାଯାଉ। ଏ ବିଷୟରେ ମଧ୍ୟ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେଥିରେ ମଧ୍ୟ ଆମର ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ହେଇଥିଲା। ବର୍ତ୍ତମାନ ସେ ନିର୍ଦ୍ଦେଶ ପାଳନ ନକରି ସମ୍ପୃକ୍ତ ବିଭାଗ ବର୍ତ୍ତମାନ ଏକତରଫା ଭାବରେ ଏଇ ଯେଉଁ ଅନିୟମିତ ଅବସର ଇଏ ଅନୁକରଣ କରୁଛନ୍ତି, ତାକୁ ତୁରନ୍ତ ରଦ୍ଦ କରାଯାଉ। ଆମର ଡିଏସ୍ଏସ୍ ମାଧ୍ୟମରେ କର୍ମଚାରୀଙ୍କୁ ଦରମା ପ୍ରଦାନ କରାଯାଉ ଏବଂ ସେମାନଙ୍କର ଅବସରକାଳୀନ ଭତ୍ତା ପାଇଁ ତୁରନ୍ତ ନିୟମ କାନୁନ କରି ତାକୁ କାର୍ଯ୍ୟକାରୀ କରନ୍ତୁ।